ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଚାହୁଁଛି ଯାହା ମାଧ୍ୟମରେ କି ଯେକୌଣସି ବ୍ୟକ୍ତି ସେ ପୁରୁଷ ହେଉ ବା ନାରୀ ଆପଣଙ୍କ ପ୍ରତି ମହାଚ୍ଛନ୍ନ ହୋଇପଡ଼ିବ ମାତ୍ର ଏଗାର ଥର ଏହି ମୋହିନୀ ମନ୍ତ୍ରକୁ ଯଦି ଆପଣମାନେ ପିଉଥିବା ପାଣି ଉପରେ ପ୍ରୟୋଗ କରିକିରି তাক পানীয় ৰূপে ব্যৱহাৰ কৰ্তি বিশেষ পুৰুষ বা নাৰীকৰ নামক নিব্যি বস্তু স্থান উঠাই আচিব আপোন পাখক আপোনালোকৰ সমস্ত অভিষ্ট সাধন লাগিব এই চমৎকাৰ বস্তীকৰণ ক্ৰিয়াৰ যোন সামান্য ৰূপৰেখ তাক এই ভিডিঅ' ভিতৰত প্ৰাঞ্জল ভাৱেৰে আপোনাৰ সেয়াৰ কৰোঁ ভিডিঅ'টো ধ্যান সহকাৰে শুনো যা দ্বাৰা কি আপোনাৰ এই সৰল বিধিটি কুজে বুজিকৰি ଯଦି ଆପଣମାନଙ୍କ ଜୀବନରେ କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କର ସାନ୍ନିଧ୍ୟ ଆପଣ ଚାହାଁନ୍ତି ସତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଯଦି ସେ ଆପଣଙ୍କର କରାଏତ ହେଉନଥାନ୍ତି ବଶ୍ୟତା ସ୍ୱୀକାର କରୁନଥାନ୍ତି ଦେଖିବେ ଚମତ୍କାର ହିଁ ଘଟିବ ସେ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ସମ୍ପର୍କିତ ହେବ ଏବଂ ଏଭଳି ଭାବରେ ସେ ସମ୍ପର୍କିତ ହେବ ଯାଦ୍ଵାରା କି ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଛବି ତା'ର ମାନସ ପଟରେ ନାଚିବା ପାଇଁ ଲାଗିବ কৌশেবি পরিষ্ সে আপনার অলগা হওয়াপি চাইব না এই শক্তিশালী মোহিনী ক্রিয়া কু জায় নিশ্চিত ভাবে ভিডিওর শেষ পর্যন্ত এবং যদি চ্যানেলক প্রথমবার আসছেন এবং এইভাবে কন্টেন্ট্র আপন রুচি রয়েছে সদা সর্বদা এইভড় কন্টেন্ট্র সেবা পাই আপনার চ্যানেল করে লাল কলর সবসক্রাইব বটন ক্লিক করে বেল আইকন ক্লিক করে এবং অল ক্লিক করে চ্যানেলটি সবসক্রাইব করাই নি যেভাবে কি এইভাবে ভিডিও আপনার সেবায় পোস্ট করবু তাৰ সৰ্বপ্ৰথম নোটিফিকেচন আপোনাৰ পাখে পহিব আপোনাৰ অত্যন্ত সহজে দেখিকি কিছু জ্ঞান আহৰণ কৰি পাৰিব তাৰপিছত ফ্ৰেণ্ডছ এবাৰ নজৰ পকেব এই সহজ মোহনী মন্ত্ৰৰ যোন ব্যৱহাৰ তাক আপোনাৰ কিভৰি কৰি পাৰিব যা দ্বাৰা কি আপোনাৰ প্ৰেমময় জীৱনক আপোনাৰ ৰংগীন কৰি পাৰিব କୌଣସି ବି କାର୍ଯ୍ୟ ଯଦି ଆପଣଙ୍କର କୌଣସି ପୁରୁଷ ବା ନାରୀଙ୍କ ପାଖରେ ଥାଏ ତାଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ବୈଷୟତା ସ୍ୱୀକାର କରାଇକରି ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳ କରିପାରିବେ ଏବଂ ସମସ୍ତ ଅଭିଷ୍ଟ ମଧ୍ୟ ପୂରଣ ହୋଇପାରିବ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଠାରୁ ହିଁ ପ୍ରୟୋଗ କରିବେ ତେବେ ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ ବିଶେଷ କରି ସକାଳ ସନ୍ଧ୍ୟା ଏବଂ ରାତ୍ରି ଏହି ତିନି ଗୋଟି ସମୟରେ ଆପଣ ଜଳକୁ ଅଭିମନ୍ତ୍ରିତ କରିକିରି ଏହି ମୋହିନୀ ମନ୍ତ୍ରରେ ଏଗାର ବାର ତାକୁ ପାନୀୟ ରୂପେ ବ୍ୟବହାର କରିବେ ଯଦି ପାରନ୍ତି ଯେତେ ସମ୍ଭବ ଆପଣ ଦିନମାନ ଭିତରେ ଯେତେ ଥର ପାଣି ପିଉଛନ୍ତି ଯଦି ଆପଣଙ୍କ ପାଖରେ ଦୁଇ ମିନିଟ୍ ମିନିଟିକର ସମୟ ଥାଏ ତେବେ ଅଭିମନ୍ତ୍ରିତ କରିକି ସେହି ଜଳକୁ ପିଇଗଲେ ତ ଭଲ ହେବ ମାତ୍ର ଯଦି ପର୍ବର ଅବସ୍ଥାରେ କେତେବେଳେ ଆପଣ ବାହାରେ ପାଣି ପିଅନ୍ତି କିମ୍ବା କୌଣସି ଜାଗାରେ ପାଣି ପିଅନ୍ତି ତ ଏହା ସମ୍ଭବ ନୁହେଁ ସେଥିପାଇଁ ଆପଣ ଯଦି ଏହାକୁ ଦିନମାନ ଭିତରେ ଦୁଇଥର କିମ୍ବା ତିନିଥର ଅର୍ଥାତ୍ ସକାଳ ଥରେ ଏବଂ ସନ୍ଧ୍ୟାବେଳକୁ ଥରେ ରାତ୍ରିରେ ଶୟନ ପୂର୍ବରୁ ଥରେ ଏହିଭଳି ମଧ୍ୟ ପ୍ରୟୋଗ କରନ୍ତି ତେବେ ମଧ୍ୟ ଚମତ୍କାର ଫଳ ଆପଣମାନେ ପାଇବେ ତେବେ ଏହାକୁ ଯେକୌଣସି ଶନିବାର ଦିନ ହିଁ ପ୍ରୟୋଗ କରିବେ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଶୁଦ୍ଧ ଜଳ କାଚ ଗ୍ଲାସ୍ରେ ହିଁ ଆଣିବାକୁ ପଡ଼ିବ ଅନ୍ୟାନ୍ୟ କୌଣସି ପାତ୍ର ଆଣିବେ ନାହିଁ ସଫା କାଚ ଗ୍ଲାସ୍ ଯାହାକି ପ୍ରିଣ୍ଟ ପଡ଼ିନଥିବ ଏହିଭଳି ଗୋଟିଏ କାଚ ଗ୍ଲାସ୍କୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ସେହି କାଚ ଗ୍ଲାସ୍ରେ ଏହି ଶୁଦ୍ଧ ଜଳକୁ ରଖିକରି ଏହି ମୋହିନୀ ମନ୍ତ୍ରକୁ ଆପଣ ଏଗାର ବାର ପ୍ରୟୋଗ କରନ୍ତୁ ଏବଂ ପ୍ରୟୋଗ ପରେ ହିଁ ପାନୀୟ ରୂପେ ବ୍ୟବହାର କରନ୍ତୁ ଜଳ ଏକ ଏଭଳି ତତ୍ତ୍ୱ ଯାହା ମାଧ୍ୟମରେ କି ଆପଣଙ୍କ ସମସ୍ତ ମନ୍ତ୍ର ସୂଚା ରୂପରେ ଅଭିମନ୍ତ୍ରିତ ହୋଇଥାଏ ଏବଂ ଏହି କାରଣରୁ ପୁରାତନ ଯୁଗର ମୁନି ଋଷିମାନେ ଯେତେବେଳେ ଆଶୀର୍ବାଦ ପ୍ରଦାନ କରୁଥିଲେ ଏହି ଜଳକୁ ଚାହିଁକିରି ମନ୍ତ୍ର ଉଚ୍ଚାରଣ କରିକିରି ସେହି ଜଳ ମାଧ୍ୟମରେ କାହାକୁ ଆଶୀର୍ବାଦ ଦେଇପାରୁଥିଲେ ଏବଂ ଏହି ଜଳ ମାଧ୍ୟମରେ ମଧ୍ୟ ସେମାନେ କାହାକୁ ଅଭିଶାପ ଦେଇପାରୁଥିଲେ ଜଳର এই যি তত্ব যা মান ভিতৰত অভিমন্ত্ৰিত কৰিবৰে অভিমন্ত্ৰিত হ'ব জল সমস্ত পদাৰ্থক নিজ ভিতৰত দ্ৰব্যভূত হি কৰি দিয়ে জল মাধ্যমেৰে এই যে মন্ত্ৰোপ্ত উচ্চাৰণ কৰা এইবুলি শক্তিশালী ভাৱে কাৰ্য কৰে যাকি অন্ান্য কোনো তত্বৰে দেখা যায় নাই তাত আপোনাৰ যেতিবলে শনিবাৰ দিন এই ক্ৰিয়াটো আৰম্ভ কৰোঁ সেইবাবে মানসিকভাৱে প্ৰথমতঃ সেই বা পুৰুষক নিজৰ হৃদয় সেই আৱশ্যক মস্তিষ্ক ভিতৰত কেৱল সেই পুৰুষ বা নাৰীকৰ ছবিহ আপোনাৰ চলিব দৰকাৰ এইভৰি গভীৰ আলোডন মুহূৰ্তে আপোনাৰ অভিমন্ত্ৰিত কৰি যদি পিও তাৰ নাম নকৰি দেখিব কিভৱ চমৎকাৰ সংঘটিত হ'ল এইযোৰ মন্ত্ৰ অত্যন্ত ক্ষুদ্ৰ মন্ত্ৰ এয়া আপোনালোকৰ ପ୍ରଥମତଃ ମୁଖସ୍ଥ କରିଦେବାର ଅଛି ଦୁଇ ଚାରି ଗୋଟିଏର ଶବ୍ଦ ଆପଣ ଏହାକୁ ପ୍ରଥମତଃ ମୁଖସ୍ଥ କରିଦେବେ ମୁଖସ୍ଥ କରିକିରି ହିଁ ପ୍ରୟୋଗ କରିବେ ଚମତ୍କାର ଫଳ ମିଳିବ ତେବେ ଏହାକୁ ଆପଣମାନେ ଯେତେବେଳେ ପ୍ରୟୋଗ କରିବେ ଯଦି ସେହିଭଳି ଭାବରେ ତାଙ୍କୁ ନିଟଳ ଭାବରେ ନିଜ ଭିତରେ ଚାହୁଁଥାନ୍ତି ଏବଂ ତାଙ୍କୁ କୌଣସି ପରିସ୍ଥିତିରେ ଆପଣ ହାତଛଡ଼ କରିବା ପାଇଁ ଚାହୁଁନାହାନ୍ତି ତେବେ ଏହାକୁ ସେହିଭଳି କ୍ଷେତ୍ରରେ ହିଁ ପ୍ରୟୋଗ କରନ୍ତୁ ଅନ୍ୟଥା ଟାଇମ୍ ପାସ୍ କରିବା কিভুলি স্বল্পকান সম্পৰ্ক সৃষ্টি কৰিব যদি চয়োগ নকৰিবা ভাল কাৰণ এই প্ৰয়োগ মাধ্যমেৰে ব্যক্তিটি আজীৱন আপোনাৰ পাখেৰে তাৰপিছত এখন প্ৰয়োগ পূৰ্বি কৰবে আপোনাৰ এই প্ৰয়োগ সমীচীন কি নাহে যে কোনো শনিবাৰ দিন ঠাৰ আপোনাৰ এই ক্ৰিয়াটো প্ৰথমত সকলো শুদ্ধপূত হৈ এই ক্ৰিয়াটো ତାଙ୍କ ଯେତେବେଳେ ସ୍ମୃତି ବହୁଳର ପରିସ୍ଥିତି ଆପଣମାନେ ଭିତରେ ଲକ୍ଷ୍ୟ କରୁଛନ୍ତି ତାଙ୍କର ଛବିକୁ ନିଜର ମାନସ ପଟୁକୁ ଆଣିକରି ଏକ ସଫା କାଚ ଗ୍ଲାସରେ ଶୁଦ୍ଧ ଜଳକୁ ଭରି ନିଅନ୍ତୁ ଏବଂ ଏହି ମନ୍ତ୍ରକୁ ଏଗାର ବାର ସେଇଠି ପଢ଼ନ୍ତୁ ଏବଂ ମନ୍ତ୍ରଟିକୁ ପଢ଼ିବା ପୂର୍ବରୁ ଏଗାର ବାର ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମ ଯାହା ମଧ୍ୟ ଆପଣଙ୍କୁ ଜଣାଅଛି ଆପଣ ଯେଉଁ ନାମରେ ତାଙ୍କୁ ସମ୍ବୋଧିତ କରନ୍ତି ସେହି ନାମରେ ହିଁ ଆପଣ ତାଙ୍କୁ ସମ୍ବୋଧିତ କରନ୍ତୁ ପ୍ରଥମେ ମନ୍ତ୍ର ଉଚ୍ଚାରଣ ପୂର୍ବରୁ ଯଦି ତାଙ୍କର ନାମ ଆପଣଙ୍କୁ ଜଣାନାହିଁ ତେବେ ତାଙ୍କର ଛବି ହିଁ କେବଳ ମନ ଭିତ୍ତିରେ ରଖିକରି ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ ମାନସିକ ଭାବରେ ପାଟିସ୍ଫୋରଣର ଆବଶ୍ୟକ ନାହିଁ ମାନସ ଉଚ୍ଚାରଣର ଶକ୍ତି ଅଧିକ ଅଟେ ଯାହାକି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି ଏହିଭଳି ଭାବରେ ଯେକୌଣସି ଶନିବାର ଦିନର ସକାଳ ବେଳା ଥରେ ସନ୍ଧ୍ୟାବେଳା ଥରେ ଏବଂ ରାତ୍ର ଶୟନ ପୂର୍ବରୁ ଥରେ ଏହି ତିନି ଗ୍ଲାସ୍ ପାଣିରେ ଆପଣମାନେ ଏହି ମନ୍ତ୍ରକୁ ଏଗାର ବାର ଉଚ୍ଚାରିତ କରିକିରି ସଂପୃକ୍ତ ବ୍ୟକ୍ତିବିଶେଷଙ୍କର ନାମ ନେଇକରି কেৱল পানীয় ভাৱেৰে ব্যৱহাৰ কৰোঁ এখন এই ক্ৰিয়াটি আপোনাৰ যোন শনিবাৰ ঠাৰু আৰনিবাৰ গণি গণিকিৰি সতাইছ দিন পৰ্যন্ত আপোনাৰ এয়া কৰোঁ অৰ্থাৎ সতাইছ গোটেই শনিবাৰ হি আপোন কৰিব আপোনাক কোৱা যাওঁ যেনিবাৰ ঠাৰি আপোনাৰ আৰম্ভ কলে সেই শনিবাৰ ঠাৰু গণি গণিকি সতাইছ দিন অৰ্থাৎ শনিবাৰ দিন আপোনাৰ এই ক্ৰিয়াটো কলে দিনকু তিনিথৰ সকাালন্ধ্যা বেয়া ৰাত্ৰি বেয়া তাৰপৰা ৰবিবাৰ দিন সেইভ সকা সন্ধিয়া ৰাতি সোমবাৰ সকা সন্ধ্যা ৰাতি মঙলবাৰ সকা সন্ধিয়া ৰাতি এইভাৱে কণ্টিন ক্ৰমাগত ভাৱে আপোনাৰ যে কোনো শনিবাৰ ঠাৰ আম্ভ কৰি গণি গণিকি সতাইছ দিন পাই কৰোঁ এতিয়া কোনো বাধাবন্ধক নাই মা ভী মানে অত্যন্ত সুচাৰু ৰূপে স্মাৰিব পুৰুষ ভাই মানত কোনো অসুবিধা হি নাই তাৰপিছত ଏହାକୁ ଗଣି ଗଣିକରି କ୍ରମାଗତ ଭାବରେ ସତେଇଶ ଦିନ ପାଇଁ ବଜାଇ ରଖନ୍ତୁ ସତେଇଶ ଦିନ ତ ବହୁତ ଦୂରର କଥା ଦୁଇରୁ ତିନି ଦିନ ଭିତରେ ହିଁ ଆପଣମାନେ ଏହାର କାର୍ଯ୍ୟକାରିତ ଶକ୍ତି ପ୍ରମାଣ ପାଇପାରିବେ ତେବେ ଏହି ମହାମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି କାଗଜ କଲମରେ ଟିପି ନିଅନ୍ତୁ ଯାହାଦ୍ୱାରା କି ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମତଃ ନିର୍ଭୁଲ ଭାବରେ ଏବଂ ସ୍ପଷ୍ଟ ଭାବରେ ଉତ୍ସାହିତ କଲେ ହିଁ ଆପଣଙ୍କର ଏ ସମସ୍ତ ଚମତ୍କାରିତା ସମ୍ଭବ ହୋଇପାରିବ ମନ୍ତ୍ରଟି ଆପଣଙ୍କର ଏହିଭଳି ଓମ୍ କାମଦେବାୟ ନମଃ ବନ୍ଦିନୀ ସ୍ଵାହା ମୁଁ ମାଉସ କହିଦେଉଛି ଓମ୍ କାମଦେବାୟ ନାମ ବନ୍ଦିନୀ ଶାହା ଆପଣମାନେ ଏହି ମନ୍ତ୍ରଟିକୁ ସେଇଠି ଏଗାର ବାର ଜଳକୁ ଚାହିଁକିରି ମାନସିକ ଭାବରେ ଉଚ୍ଚାରିତ କଲେ ଜଳଟି ଆପଣଙ୍କର ଅଭିମନ୍ତ୍ରିତ ହେବ ଏବଂ ତା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶ୍ୱାସ ପୁରୁଷ ବା ନାରୀଙ୍କର ଯଦି ନାମ ଆପଣଙ୍କୁ ଜଣାଥାଏ ତେବେ ତାଙ୍କର ନାମକୁ ମଧ୍ୟ ଏଗାର ବାର ଉଚ୍ଚାରତ କରିବାର ଅଛି ଏହାପରେ ପାଣିକୁ ଅଭିମନ୍ତ୍ରିତ କରିକିରି ପିଇଯିବାର ଅଛି ଦିନକୁ ତିନିବାର ଯାହାଲେ ଚେଷ୍ଟା କରନ୍ତୁ ଯଦି ତିନିବାର ବି ସମ୍ଭବ ହୋଇପାରୁନାହିଁ তেবাৰকা থাকিব ৰাতি শয়ন পূৰ্ব থৈ এইবুলি ভাৱে আপোনাৰ ইয়াক দুই থৰ্য প্ৰয়োগ কলে চলিব আৰু যদি দিনমান ভিতৰত আপোনাক ফাংকা সময় সেইবুলি থাকে মিনিট দুই মিনিট আপোনাৰ অভিনিত কৰি পিপাৰিব তাৰপিছত আওৰি সৰ্বোত্তম অটে আপোন এই ক্ৰিয়া মাধ্যমেৰে যে কোনো ব্যক্তি নাৰী বা পুৰুষক আপোনৰ বৈশ্যতা স্বীকাৰ কৰে আপোনাৰ সমস্ত অভিষ্ট কুধন কৰি পাৰিব এই সতাইছ দিন মধ্যৰে কৌণি সেইবুলি বিচেষ আপোনালোক বিধি বিধানৰ পালন আৱশ্যক নাই খাদ্য পানীয় বাবদ বস্ত্ৰ বা আচাৰ ব্যৱহাৰ বাবদ কোন প্ৰকাৰন্ধক নাই অত্যন্ত সহজৰে সুচাৰু ৰূপে যেতিক আপোনাৰ ভিডিঅ' ভিতৰত চেয়াৰ কলি আপোন সি কেৱল অনুসৰণ কৰোঁ আপোনালোকৰ প্ৰেমমেয় জীৱনটি ৰঙীন হৈ পাৰিব ব্যক্তি পুৰুষ বা নাৰী পাখেৰে আপোনাৰ যে কোনো কাৰ্য তা অত্যন্তজেৰে সম্পাদিত হৈ পাৰিব মই আশা কৰে দৰ্শক বন্ধু ভিডিঅ'টো নিশ্চিতভাৱে আপুনি বুজি পাৰু যদি সঠিক ভাৱে আপুনি বুজি পাৰিব আপোনাক বুজাই পাৰি তিডিঅ'ক নিশ্চিতভাৱে গোটেই লাইক কৰোঁ আৰু আমাৰ মনোবলো বঢ়াইপাই সবুৰে চানেলহ যোড়ি ৰৈ থাকোঁ আমাৰ সমস্ত ভিডিঅ'টো দেখন্তু ভাল লাগুসাথি মহিলে যথেষ্ট মাত্ৰ কৰোঁ যে আপোনাৰ যা মবৰ এই চানেল মাধ্যমেৰে পাওঁ তাহেৰে পহি কৰি যে কাহ না কাহাৰ কোনো কল্যাণ কৰিব লাগিব তেতিয়া নিশ্চিতভাৱে আপোনাক ভগৱানৰ গভীৰ আশীৰ্বাদ প্ৰাফ্ হ'ব ভিডিঅ'ৰ ক্ষুদ্ৰ পৰিচয় মাজ মতে এই আজি বিদায় দিয়ন্তু পুনি আপোনাৰ দেখা পাব এইভাল শিক্ষণীয় ভিডিঅ'ৰে সৰ্যন্ত দৰ্শক বন্ধু আপোনালোকে মংগলময় কৃপাৰ ভালে থাকো ৰন্তু শুখিন সৰ্বন্তু নিৰাবয়া সৰ্বভদ্ৰা আনি পচিয়ন্তু মা কচিত দুগ বাগ ভৱেৎ ওং শা ওং শান্তি ওং শান্তি নমস্কাৰ